ପରିବା ରେଟ୍ ଯେମିତି ଆକାଶ ଛୁଆଁ ହେଲାଣି ମାଛ ମାଂସ କହିଲେ ଶସ୍ତା ପଡ଼ିଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁରେଶ ସ୍ୱାଗତ କରୁଛି ପୁଣି ଛୋଟ ମିନି ବ୍ଲଗକୁ। ଆସିଥିଲା ଗୁରୁବାର। ହଁ, ଗୁରୁବାର ପୂର୍ବରୁ ଝୋଟିଟା କେମିତି ହେଇଛି କମେଣ୍ଟ କରି ନିଶ୍ଚିତ ଯିବା। ଆଜି ତ ଗୁରୁବାର ମାନେ ସାଧା ବାର। ଆଜି ତ ନିଶ୍ଚିତ ଭାବରେ ପରିବା ମାର୍କେଟରେ ନିଆଁ ତ ଦିନେ ଅଧେ ଲାଗୁନି। ଆଜିକାଲି ମାନେ ଶୀତ ଦିନ ଆସିକି ହେଲାଣି, ମାର୍ଗଶିର ମାସ, ପରିବା ଯୋଉଠି କମିବା କଥା ସେଠି ମାନେ ହାଇ ରେଟ୍। ପୋଟଳ 100, ବାଇଗଣ 80, ମାଟିଆଳୁ 80, ସାରୁ 60, ମାନେ ଶାଗ ବିଡ଼ା କାନ ଉଠିଲା ଦିନରୁ 50 ଟଙ୍କା ବିଡ଼ା ମୁଁ ଶୁଣି ନଥିଲି। ଆଉ ଗୋଟା 10 ଟଙ୍କା। ଆଉ ଏଠି କିଛି ପରିବା ନେଇକି ମୁଁ ପଳେଇ ଆସିଥିଲି। ଭାଇ ଯଦି ମିଡିଲ କ୍ଲାସ କି ମାନେ ଖଟିଖିଆ ଲୋକ ହେଇଥିବ, ପରିବା ଗଣ୍ଡେ କିଣିକି ଖାଇବା ତାଙ୍କ ପକ୍ଷେ ମୁସ୍କିଲ। ଏଠି ତ ମୁଁ ମୁଣ୍ଡ କୁଣ୍ଡେଇ ପଳେଇ ଆସିଥିଲି। ଆଉ ଆଜିର ଗୋଟେ ରେସିପି ଥିଲା ବାଇଗଣ ଆଳୁ ଆଉ ବାଦାମ ମାନେ ଚଟନି ନୁହଁ, ବଘରା। ଏଟା ମୁଁ ପ୍ରଥମେ କଡ଼େଇ ବସେଇ ତା ଦେହରେ ଜିରା, କିଛି ଲଙ୍କା, ଆଉ ତାପରେ ସେ ଭାଜି ହେଇସାରିଲା ପରେ ବାଦାମ ପକେଇ ତା ଦେହରେ ଲଙ୍କା, ଲୁଣ, ହଳଦୀ ଆଉ ତାପରେ କସ୍ତୁରୀ ମେଥି ଦେଇକି ଆଗରୁ ଚକୁଡ଼ା ହେଇଥିବା ଆଳୁ ବାଇଗଣକୁ ପକେଇକି ତାକୁ ମିକ୍ସ କରିଦେଇଥିଲା। ଆଉ ସମସ୍ତଙ୍କ ଭାଇ ଧଣିଆ ଭାଇ ପକେଇବେ। ଏଇଠି ରେଡି ହେଇଥିଲା ଆମର ବାଦାମ ଚଟନି। ଆଉ